ବାପା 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 ଓ ବାପା ବାପା ଲୋ ବାବୁ କ'ଣ ହେଲା? କ'ଣ ଡାକୁଛୁ କ'ଣ ପାଇଁ? କ'ଣ ହେଇଛି ତୋର? ବାପା ଆଜି କ'ଣ ତୁମେ ଜାଣିପାରୁନ କି? ଆଜି ପରା ହୋଲି। ମୋତେ ରଙ୍ଗ ଆଣି ଦିଅ, ମୁଁ ରଙ୍ଗ ଖେଳିବି। ତୁ ତ ଜାଣିପାରୁଛୁ ମୋର ଅବସ୍ଥା କେମିତି। ମୁଁ ପିନ୍ଧିବାକୁ ଗୋଟିଏ କପଡ଼ା ନେଇ ଛିଣ୍ଡା କପଡ଼ା ପିନ୍ଧିକି ବୁଲୁଛି। ତମେ ଦିଅ, ନହେଲେ ମୁଁ କାନ୍ଦିବି। ଆରେ ବାବୁ କାନ୍ଦ ନା, ମୁଁ ଦେଖୁଛି ବାବୁ, ସେମିତି ହଁ ନା ବାବୁ, ମୁଁ ଦେଖୁଛି। ମୁଁ ନହେଲେ ଲୋକଙ୍କ ଘରେ ଯାଇକି ଖଟିକି ମୁଁ ଟଙ୍କା ଆଣିକି ତୋତେ ମୁଁ ହୋଲି ଆଣିଦେବି ହେଲା। ରଙ୍ଗ ଆଣିଦେବି, ହୋଲି ଖେଳିବୁ ହେଲା। ହୋଲି ଖେଳିଦେବୁ ହେଲା। କ'ଣ କରିବି? ପିଲାଟା ମୋର କାନ୍ଦୁଛନ୍ତି, ମୁଁ କେମିତି କ'ଣ କରିବି? ମୋ ମୁଣ୍ଡ ବୁଝିପାରୁନି। ହେ ଭଗବାନ। କ'ଣ କରିବି ବୁଝିପାରୁନି। ଏପଟେ ପୁଅ କହୁଛନ୍ତି ତାର ନହେଲେ ସେ କାନ୍ଦିବେ, କିଛି ଖାଇବେନି। କ'ଣ କରିବି ମୁଁ ବି ବୁଝିପାରୁନି। ମୁଁ ନହେଲେ ଲୋକଙ୍କ ଘରେ ଯାଇକି ବାସନ ମାଜିକି 2ଟା ଟଙ୍କା ଆଣିକି ସେ ରଙ୍ଗ କିଣିକି ମୁଁ ପିଲାଟାକୁ ଦେବି। ବାବୁ ମୁଁ ଆସିଥିଲି ଆପଣଙ୍କ ପାଖରେ କାମ ପାଇଁ। ବାବୁ ମୁଁ କାମ ପାଇଁ ଆସିଥିଲି, ଆପଣ କାମ ଦିଅନ୍ତୁ, ମୋତେ କାମ ଦିଅନ୍ତୁ ଆଜ୍ଞା। ମୋ ପିଲାଟା ରଙ୍ଗ ଆଜି ହୋଲିର ଦିନରେ ରଙ୍ଗ ଖେଳିବ ବୋଲି ସେ ତାର ନାହିଁ, ମୋ ଟଙ୍କାରେ କିଣିଦେଇ ପାରୁନି ଆଜ୍ଞା। କିଣିଦେଇ ପାରୁନି। ମୋ ପାଖରେ ଟଙ୍କା ନାହିଁ ଆଜ୍ଞା। ଟିକେ ଆପଣ ମୋତେ କାମ ଦିଅନ୍ତୁ, ମୁଁ କାମ କରିକି ମୁଁ ଟଙ୍କା ନେଇଯିବି ଆଜ୍ଞା। କ'ଣ କହୁଛୁ ରେ? କ'ଣ କହୁଛୁ ତୁ ନିଜ ଚେହେରାକୁ ତ ଦେଖିଛୁ? ତୁ ନିଜକୁ ପଚାର, ତୁ ଦେଖିଛୁ କେବେ? ତୁ କାମ କରିବୁ ମୋ ପାଖରେ। ତୁ କାମ କରିବୁ ତେରିକା। ତୁ କାମ କରିବୁ ନା ଆଉ ସବୁ ଗେଲ କରିବ? ଏଇଠି କ'ଣ ଗୁଜୁରାତି ଚାଲିଛି କି? କ'ଣ ଭାବୁଛୁ ନିଜକୁ ତୁ? କାମ କରିବୁ ରେ? କ'ଣ ତୁ ନିଜ ଚେହେରାକୁ ତୁ ଦେଖିଛୁ ରେ? ତୁ ନିଜ ଚେହେରାକୁ ଦେଖିଛୁ ହେଲା? ତୁ ଆଉ ଗୋଟି ଦେଖ। ଚାଲ ଏଠୁ। ବାବୁ ଟିକେ ଦୟା କରନ୍ତୁ ବାବୁ, ମୋ ପିଲାଟା କାନ୍ଦୁଛି, ପ୍ଲିଜ ବାବୁ। ଆଉ ଗୋଟେ କଥା କରେ, ଆଉ ଜଣଙ୍କ ପାଖରେ ଯାଇବୁ। ବାବୁ ମୋତେ କାମ ଗୋଟେ ଦିଅନ୍ତୁ, କ'ଣ କିଛି କାମ ଦିଅନ୍ତୁ ଆଜ୍ଞା। କାମ କରିବି। ମୋ ପିଲାଟା ଆଜି ହୋଲି ଦିନରେ ହୋଲି ଖେଳି ପାରୁନି ଆଜ୍ଞା। ମୋ ପାଖରେ ଟଙ୍କା ନାହିଁ ବୋଲି ସେ ହୋଲି ତାଙ୍କୁ କିଣିଦେଇ ପାରୁନି ଆଜ୍ଞା। କ'ଣ କରିବି ଆଜ୍ଞା? ଆପଣ ମୋତେ କାମ ଦିଅନ୍ତୁ। ଆରେ ତୁ କାମ କରିବୁ, ଠିକ୍ ଅଛି। ତୁ ଯଦି ଏତେ ଥର କହୁଛୁ, ମୋତେ ଏତେ ଥର ରିକ୍ୱେଷ୍ଟ କରୁଛୁ, ତାହେଲେ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଦେଖେ ସେଇଠି ଯେଉଁ ଭଳିଟା ଥାଳି ଅଛି, ସେ ମାଜିଦେଲ ଆଜ୍ଞା, ସେଟା ମାଜ। ଆଜ୍ଞା ହୁଜୁର, ଆଜ୍ଞା ବାବୁ, ଆପଣ ଯାହା କହିବେ ମୁଁ ସେ କରିବାକୁ ବାଉଣ୍ଡ ଆଜ୍ଞା, ରାଜି ଅଛି। ମୁଁ କରିଦେଉଛି, ମୁଁ ଏବେ କରିଦେଉଛି, ସାଙ୍ଗେ କରିଦେଉଛି ଆଜ୍ଞା। ପିଲା ପାଇଁ ଆଜି ବାସନ ମାଜିବାକୁ ପଡୁଛି। ବାବୁ ବାସନ ମାଜି ଦେଇଛି ବାବୁ, ବାସନ ମୁଁ ମାଜି ଦେଇଛି। ଦେଖନ୍ତୁ ଆପଣ, ଦେଖି ନିଅନ୍ତୁ ସାର୍। ବାବୁ ଦେଖନ୍ତୁ ଆପଣ, ଦେଖେ କେମିତି ମଜା ହେଇଛି। ଏଇଟା ଏମିତି କାହିଁ?
भलसे माजे हे एमती कहले कौन मु टंका देवी ना कौन भावुचु कि रे हाँ कौन भावुचु निजुकु हाँ तामसा लगेचु एठी हाँ तामसा लगेचु पाला एठी पाला चली कौन आगे काम कर आगे ठीक से देख भल से मजा ही सेठी हाँ कौन भावुचु कि कौन भावुचु सेठू हाँ हो बाबू बाबू मते क्षमा कर दियंतु मते क्षमा कर दियंतु मु आउथरे मु बाजी दउची बाबू बाबू देखु तुम माजी देली देखे ठीक अच्छे चलो हाँ तोर कौन पावना हाँ ने धर धर ने धर तोर पैसा धर जा तू चल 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 आगे बाबू नेउची आज्ञा मु जाए मो पिला रंग नहीं आसे बाबू आज्ञा बाबू रंग देले 5 टंकार आज्ञा रंग दियंतु हाँ हाँ नियो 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 रंग नियो 5 टंका आसो 10 टଙ୍କା हो 5 टଙ୍କା नहीं जाओ धर